ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଯାଜପୁର ଆନୁକୂଲ୍ୟରେ ମେଟ୍ରିକ ପରୀକ୍ଷା 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 151ଟି ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକ, ପର୍ଯ୍ୟବେକ୍ଷକ, ପ୍ରଶ୍ନପତ୍ର ପ୍ରେରଣ ସଦସ୍ୟ ଓ 10ଟି ନୋଡାଲ ସେଣ୍ଟରର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ଏସ୍ଓଏସ୍ସି ପ୍ରଥମ ପରୀକ୍ଷା ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ଉପସ୍ଥିତ ରହି ଜିଲ୍ଲାରେ ମେଟ୍ରିକ ପରୀକ୍ଷା କିପରି ସ୍ୱଚ୍ଛ ଓ ଶୃଙ୍ଖଳା ସହ ସମ୍ପାଦିତ ହେବ, ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। କୌଣସି ପ୍ରକାର ବିଶୃଙ୍ଖଳା ଦେଖାଗଲେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆଲୋକ କୁମାର ବନ୍ଧ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ ଦ୍ୱାରା ପ୍ରଦତ୍ତ ନିୟମାବଳୀ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା ସହ ପରୀକ୍ଷା ପରିଚାଳନା କରିବାରେ ସମ୍ପୃକ୍ତ ଥିବା କର୍ମଚାରୀମାନେ ସେମାନଙ୍କ ଦାୟିତ୍ୱକୁ ସଠିକ୍ ଢଙ୍ଗରେ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୁମାର ସେନ ସେନାପତି ପରୀକ୍ଷା ସମ୍ବନ୍ଧୀୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଜିଲ୍ଲାରେ ହୋଇଥିବା ନୋଡାଲ ସେଣ୍ଟର, ପରୀକ୍ଷା କେନ୍ଦ୍ର, ସ୍କ୍ୱାଡ୍ ସଦସ୍ୟ ଗଠନ ତଥା ପରୀକ୍ଷା ସୁପରିଚାଳନା ବିଷୟରେ ଆଲୋକପାତ କରିଥିଲେ ଏବଂ ପରୀକ୍ଷାର ସମୟ ନିର୍ଘଣ୍ଟ ସହ ପରୀକ୍ଷା କେନ୍ଦ୍ରରେ କିପରି ସୁଚାରୁ ରୂପେ ପରୀକ୍ଷା ହେବ, ମତ ପୋଷଣ କରିଥିଲେ। ପରୀକ୍ଷାର୍ଥୀମାନେ ଭୟଶୂନ୍ୟ ହୋଇ କିପରି ପରୀକ୍ଷା ଦେବେ, ସେଥିପ୍ରତି ପରୀକ୍ଷା କେନ୍ଦ୍ର ପରିଚାଳକମାନେ ସଚେତନ ରହିବେ। ଜିଲ୍ଲା ପ୍ରଶାସନର ସହଯୋଗର ଯାଜପୁର ଜିଲ୍ଲାରେ ଶୃଙ୍ଖଳା ସହ ପରୀକ୍ଷା ପରିଚାଳନା ହେବ ବୋଲି ଆଶା ବ୍ୟକ୍ତ କରାଗଲା। ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।